ଆପଣଙ୍କର ଦାନଗଦି ଡାକ୍ତରଖାନା ଠିକ୍ ଟାଇମ୍ରେ ହିଁ ଖୋଲା ହେଉଛି। ମୁଁ ଯେହେତୁ MBBS ଅଛି, ମୁଁ ସକାଳ ଆମର 6ଟା 6:30 ଭିତରେ ଆମର ଯେଉଁଠୁ ଗାଁ ଆମର ଯେତିକି ଅଛି ଟୁର୍ ଡାଏରୀ ହିସାବରେ ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଏଠି ସମସ୍ତଙ୍କର ଯାହାର ବି ଅଭିଯୋଗ ଆସୁଛି, ଆମେ ତାଙ୍କର ଏଇଠି ଯେଉଁମାନେ ଡାକ୍ତରଖାନା ଆସୁଛନ୍ତି ଆମେ ତାଙ୍କର କ୍ଲିୟର୍ କରୁଛୁ। ଆଉ ଯାହାର ନାହିଁ, ଡୋର୍ ଷ୍ଟେପ୍ ଡେଲିଭରି ବି ଆମେ ଦେଉଛୁ ଏଠି। 3-4 ଜଣ ଚାଷୀ ଅଭିଯୋଗ କରୁଛନ୍ତି, ଜଣେ ନୁହେଁ, କହୁଛନ୍ତି ତାଙ୍କ ଗାଈ ଆପଣଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛି। କ'ଣ କହିବେ? ସେ ବିଷୟରେ ତ ମୋର ଧାରଣା ନାହିଁ। ଚିକିତ୍ସାର ବେଳେ ମୃତ୍ୟୁବରଣ କରୁଛନ୍ତି, ଯିଏ ଥିବେ ସେଠିକାର ଟାଇମ୍ରେ ଡକ୍ଟର, ମୁଁ ନଥିଲି ସେ ଟାଇମ୍ରେ ପ୍ରେଜେଣ୍ଟ, ସେ ମୁଁ କହିପାରିବିନି ସେ ବିଷୟରେ। ତେଣୁକରି ବାହାର ଲୋକ ଡକ୍ଟର ଆସି ପଇସା ନେଉଛନ୍ତି, ପାଖରେ ତାଙ୍କର ଅଛି ଚିକିତ୍ସା କେନ୍ଦ୍ର, କିନ୍ତୁ ସେ ସେବା ପାଉନାହାନ୍ତି। ବାହାର ଡକ୍ଟର ସେ କାହାକୁ ଡକଉଛନ୍ତି? ଯଦି ପାଖରେ ଚିକିତ୍ସା କେନ୍ଦ୍ର ଅଛି ଏଇଠି। ସିଏ ଡକଉନାହାନ୍ତି, ଆପଣ କହୁଛନ୍ତି ଯେ ସେଇ ଡକ୍ଟର ଆସିକି ସେବା ଦେବେ, ଆମେ ସେବା ଦେଇପାରିବୁ ନାହିଁ। ନା, ମୁଁ ଏମିତି କେବେ କହିନି। ସିଏ ଯିଏ କହିଛନ୍ତି ତାଙ୍କୁ ନହେଲେ ଡକାନ୍ତୁ, ମୁଁ ଏଠି କଥାବାର୍ତ୍ତା ହେଇଯିବି। ମୁଁ କହିଛି କି ସେମିତି? ଚିକିତ୍ସାଳୟରୁ 400 ମିଟର ଦୂରରେ ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଈ ମୃତ୍ୟୁବରଣ କରିଛି। ତାଙ୍କ ପାଇଁ ମୃତ୍ୟୁବରଣ କରିଛି, କେଉଁ କେସ୍ରେ ମୃତ୍ୟୁବରଣ କରିଛି ସେଟା ପୋଷ୍ଟମର୍ଟମ୍ ନହେଲେ କରାହେଇଥାନ୍ତା, ଦେଖା ହେଇଥାନ୍ତା। ସେ କି ସେମିତି କିଛି ଡାକିଛନ୍ତି କି? ନାଇଁ, ସେ ବିଷୟରେ ମୋର ଧାରଣା ନାହିଁ। ସେ ଲୋକ କ'ଣ ପାଇଁ ମୃତ୍ୟୁବରଣ କରିଛି ମୁଁ ସେ ବିଷୟରେ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ନଥିଲି ସେ କେସ୍ରେ ପ୍ରେଜେଣ୍ଟ। ବର୍ତ୍ତମାନ ଯେଉଁ ପଶୁ ଆସୁଛନ୍ତି, ତାଙ୍କ ଯେଉଁ ଚିକିତ୍ସା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ନିଆଯାଉଛି କି? ପଇସା ତ ସେମିତି କିଛି ଦିଆଯାଏନି, ମେଡ଼ିସିନ ଦିଆଯାଏ। ହଁ, ମେଡ଼ିସିନ ମାଗଣା ରହୁଛି ଆମର। ଯାହା ଯେତିକି ଆମର କୁର୍ମି ଔଷଧ ହେଲା, ଇଏ ହେଲା, ଆମେ ସବୁ ମାଗଣା ଦିଆଯାଉଛି, ଆମେ ମାଗଣା କରୁଛୁ। ସେଇଟା ଆପଣ ୟୁଜର ଫି ରହୁଛି, ଆପଣ 2 ଟଙ୍କା ରହୁଛି, 5 ଟଙ୍କା ରହୁଛି, ଗୋବର ପରୀକ୍ଷାରେ ଆପଣଙ୍କର ରହୁଛି, ଯାହା ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ। ଆପଣ ଡୋର୍ ଷ୍ଟେପ୍ ଆପଣଙ୍କ ସର୍ଭିସେସ୍ ହେଲେ ଆମର NPA ନାହିଁ, non practice allowance, we don't have anything. So door step ଯେତେବେଳେ ଡକା ହେବ, ସେତେବେଳେ ଯେଉଁ ଯାହାର ଯେତିକି ଦେବା କଥା ସେ ଦେବେ। ଏଇଠି ଯେ ଯେଉଁମାନେ ଆସିବେ ତାଙ୍କୁ 2 ଟଙ୍କା ରଖାହେବ କି 5 ଟଙ୍କା ରଖାହେବ, ନିର୍ଦ୍ଧାରିତ ଯେଉଁଟା କରାହେଇ ସେ ଅନୁସାରେ ରଖାହେବ। ଦାନଗଦି ପ୍ରାଣୀ ଚିକିତ୍ସାଳୟରେ ଯେକୌଣସି ଗାଈ ଗୋରୁ ଆସୁଛନ୍ତି, ସେମାନଙ୍କୁ ମାନେ ମାଗଣା ଔଷଧ ଦିଆଯାଉଛି ନା ବାହାରକୁ ଲେଖା ହେଉଛି? ନାଇଁ, ଦେଖନ୍ତୁ, ନାଇଁ, ଏଇଠି ଆପଣଙ୍କର ଯେତିକି ଆମର ଅଛି ଔଷଧ, ଆମେ ସପୋଜ୍ ଗୋଟେ ଝାଡ଼ା ହେଉଛି ଗୋଟେ ଗାଈଟେ, ଆମେ ଔଷଧ ଦେଲୁ, ଯେହେତୁ ସେଇଟା ଭଲ ହେଉନି, ସେକେଣ୍ଡ ଟାଇମ୍ ଫେର ସେ ଔଷଧଟା ଯଦି ଆଇଲା, ଆମେ ତାକୁ ବାହାରେ ରେଫର୍ କରୁଛୁ। ଯେହେତୁ ଏଇଟା ଭଲ ହେଉନି, ଆମେ ତାକୁ ଭଲ ଔଷଧ ଲେଖୁଛୁ ଯେଉଁଠି। ନାଇଁ, nothing, we don't have anything such. ଦାନଗଦି ପ୍ରାଣୀ ଚିକିତ୍ସାଳୟରେ ଟୋଟାଲ ଷ୍ଟ୍ରେନ୍ଥ କେତେ ହେବା ଦରକାର ଏବଂ ଅଛନ୍ତି କେତେ? ଦେଖନ୍ତୁ, ଆପଣ ଆମର ଦାନଗଦିରେ ଜଣେ BVO ଅଛନ୍ତି, ବ୍ଲକ୍ ଭେଟେନାରୀ ଅଫିସର, ଜଣେ ଆଡ଼ିସନାଲ୍ ଭେଟେନାରୀ ସର୍ଜନ ଅଛନ୍ତି, ଆଉ ମୁଁ VS ଅଛି, VS MVO। Total କେତେ ରହିବା କଥା? ଆମର 4 ଜଣ ରହିବା କଥା, ଆମର 3 ଜଣ ଅଛନ୍ତି। ଆଉ LI? LI ମୁଁ କହିପାରିବିନି। LI ଆମର ଟୋଟାଲ୍ ଅବିକା LAC centre ଅଛି 10ଟା, ତା ଦେହରୁ 4 ଜଣ ଅଛନ୍ତି।